Reporters Today, Odisha's fastest growing web news channel. Asanta 25 tarikhare Congress sabhapati Rahul Gandhi bahu pratikhita Odisha grastare asuchanti. Ehi dinikira grastare se Kotakra Balijatra padiyare sadharana sabhare udbodhan debe. Setharu feri Bhubaneswar sambadika sammelane jogati Nua Dili pratyabartan karibara karyakram raichi. Hele Rahul ko grasta purvaru dalara anek chhamua neta dala chadi BJD re jogadeba nei charcha jor dharichi. Agoku nirbachan thiba bele नवदास कांग्रेस रु विधिवत भाबे इस्तफा देथिबा बेले जोगेश सिंह ओ प्रकाश बेहरा मध्ये बिजेडी रे जोग देबानी चर्चा जोर धरि छि हेले एमानक दल छाडीबा कांग्रेस उपरे कोनोसी प्रभाव पकेबो नाही बोली सुरा राउतराय कहिछन्ते एपरि के जेउ माने दल छाडीबा कथा से माने राहुल को ग्रस्त पूर्व रु दल छाडंतो बोली से कहिछन्ते 3 दिन पूर्व रु तले पांडव को साथी रे सहदेव रोल नु तले ତାଙ୍କର ହଠାତ୍ କାହିଁ ପରିବର୍ତ୍ତନ ହେଇଛି ମୁଁ ଜାଣେ ନା ସେ ଯଦି ଦୁର୍ଯ୍ୟୋଧନକୁ କହିବେ ଅର୍ଜୁନ ଆମର ରାହୁଲ ଗାନ୍ଧି ହେଲେ ଅର୍ଜୁନ ତାକୁ ଯଦି ସେ ବିପରୀତ ଦିଗରେ ନେବେ ବାଉଳା ଚାଉଳା ସେ ହେଇଯାଇଛି ମୁଁ ଭାବୁଛି ବୋଧେ ଏ ଦୁଇ ଚାରି ଦିନ ଭିତରେ କଂଗ୍ରେସ ବିରାଟ ସମୁଦ୍ର ଏଇଭଳିଆ କେତେ ଆସିବେ ଯେମିତି ସମୁଦ୍ର ଭିତରକୁ ଆପଣ ପରିଡ଼ ପକାଇଦେବେ ନଡ଼ିଆ ପକାଇଦେବେ ମକୁଟ ପକାଇଦେବେ ମଇଳା ପକାଇଦେବେ ସେ ପୁରା ନେଇକିରି ଲହଡ଼ିରେ କରେ ଲଗାଇଦେବ ସେମିତି କଂଗ୍ରେସ ବିପକ୍ଷରେ ଯିଏ ଯିବ ଲହଡ଼ି ଭଳିଆ ଲାଖିଯିବ କେଉଁ ସମୁଦ୍ରକୂଳରେ ଖୋଜିଲେ ମିଳିବାନି ତେଣୁ କଂଗ୍ରେସ ସବୁବେଳେ ସଜାଗ ରହିଛି ରାହୁଲ ଗାନ୍ଧୀ ଆମର 25ରେ ଆସୁଛନ୍ତି ଆମେ ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଲୋକ ସମସ୍ତେ ଲାଗି ପଡ଼ିଛୁ ଆରେଞ୍ଜମେଣ୍ଟ କରିବା ପାଇଁ ମୋ ମତରେ ଯିଏ ଯିବା କଥା ତୁରନ୍ତ ପଳାଏ ରାହୁଲ ଗାନ୍ଧୀ ଆସିବା ପୂର୍ବରୁ ତୁଳା କିଛି ରହିବା ଉଚିତ ନୁହଁ ଉଡ଼ିଯାଅ ଅଗାଡ଼ି ହୋଇକି ଥାଅ ଆମର ଯେତିକି ଧାନ ରହିବେ ବଢ଼ିଆ ଧାନ ହେବ ପୁରୁଣା ଆମର ପଦ୍ମକେଶରୀ କୃଷ୍ଣଭୋଗ ଯେଉଁ ଧାନ ମାନେ ବାସନା ହୁଏ କଂଗ୍ରେସ ଦଳ ସେଇ ବାସନା ଦଳ ବ୍ୟୁରୋ ରିପୋର୍ଟ ରିପୋର୍ଟର୍ସ ଟୁଡେ